ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡ଼ିର ସମର୍ଥନ ଘୋଷଣା ନେଇ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସପୋର୍ଟ କରିବାଟା ମୋ ପାଇଁ କିଛି ଗୋଟେ ଆଶ୍ଚର୍ଯ୍ୟର ବିଷୟ ନୁହେଁ, କାହିଁକି ନା ଆମେ ମୂଳରୁ ଦେଖି ଆସିଛୁ ଯେ ବିଜେଡି ଦଳ ଆଖି ବୁଜିକିରି ବିଜେପିକୁ ସପୋର୍ଟ କରିକରି ଆସିଛି। ଏଠି କିଛି ଦିନ ତଳେ କିଛି ଲୋକାଲ ବିଜେପି ନେତା ବିଜେଡି ବିରୁଦ୍ଧରେ ବୟାନବାଜି କରିଛନ୍ତି, ତାଙ୍କୁ ଆଟାକ୍ କଲା ଭଳିଆ କରିଛନ୍ତି, କିନ୍ତୁ ପ୍ରକୃତରେ ଆମେ ଜାଣିଛୁ, ସାଧାରଣ ଲୋକ ମଧ୍ୟ ଜାଣିଛନ୍ତି ଯେ ବିଜେଡି ବିଜେପି ଏକାଠି ଅଛନ୍ତି। ଯେତେବେଳେ ପ୍ରଥମେ ଅଶ୍ୱିନୀ ବୈଷ୍ଣବ ଯାଇଥିଲେ ପାର୍ଲାମେଣ୍ଟକୁ, ସେତେବେଳେ ମଧ୍ୟ ବିଜେଡ଼ିର ସପୋର୍ଟରେ ହିଁ ସେ ଯାଇଥିଲେ। ବର୍ତ୍ତମାନ ଲୋକଙ୍କ ମନରେ ଟିକେ ସନ୍ଦେହ ଆସୁଥିଲା, ବୋଧହୁଏ ବିଜେଡି ବିଜେପି ଟିକେ ଏବାକ୍ ସେବାକ୍ ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ପୁଣି ଥରେ ପ୍ରମାଣ କରିଥିଲେ ନବୀନ ବାବୁ ଯେ ବିଜେଡି ବିଜେପି ଏକାଠି ଅଛନ୍ତି। କାହିଁକିନା ତାଙ୍କର, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମଣିପୁରରେ ଯେତେବେଳେ ଦଙ୍ଗା ହେଲା କିଏ ସପୋର୍ଟ କଲା ବିଜେପିକୁ, ନବୀନ ବାବୁ ସପୋର୍ଟ କଲେ, ବିଜେଡି ଦଳ ସପୋର୍ଟ କଲା, ଅନ୍ୟ ଦଳମାନେ ତ ସପୋର୍ଟ କଲେନି। ନୋ କନଫିଡେନ୍ସ ମୋସନ ହେଲା, ନୋ କନଫିଡେନ୍ସ ମୋସନରେ ବିଜେଡି ଦଳ ବିଜେପିକୁ ସପୋର୍ଟ କଲା, ଆପଣ ଆଉ କ'ଣ ପ୍ରମାଣ ଦରକାର କି? ସେମିତି ପ୍ରତ୍ୟେକ ଜାଗାରେ ବିଜେପି କ'ଣ କରୁଛି ନା, ବିଜେଡି ଦଳ ବିରୁଦ୍ଧରେ, ବିଜେଡିର ନେତାମାନଙ୍କ ବିରୁଦ୍ଧରେ ବିଜେପି ପାଖରେ ଏଭଳି ତଥ୍ୟ ଅଛି ଯେ ସିବିଆଇ ଦ୍ୱାରା ସେମାନେ ସମସ୍ତେ ଆରେଷ୍ଟ ହେବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ସିବିଆଇର କିଛି ଏଠି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ତାହେଲେ ସବୁ ଜାଗାରେ ସିବିଆଇ ଏତେ ଆକ୍ଟିଭ ଅଛି ଅନ୍ୟ ଷ୍ଟେଟ ମାନଙ୍କରେ, ମୁଖ୍ୟମନ୍ତ୍ରୀମାନଙ୍କୁ ଆରେଷ୍ଟ କରି ପକାଉଛି ଯାଇକିରି, କିନ୍ତୁ ଓଡ଼ିଶାରେ ତ ନେତାମାନଙ୍କ ବିରୁଦ୍ଧରେ ସିବିଆଇ କିଛି କାମ କରୁଛି। ଚିଟ୍ଫଣ୍ଡର କ'ଣ ହେଲା କି? ଚିଟ୍ଫଣ୍ଡରେ କେତେ କେତେ ବଡ଼ ବଡ଼ ନେତା ସମ୍ପୃକ୍ତ ଥିଲେ, ସେମାନଙ୍କ ବିରୁଦ୍ଧରେ ସିବିଆଇ କିଛି ଆକ୍ସନ ନେଇଛି? ଯେଉଁ କାର୍ଯ୍ୟ ହେଉଛି କେନ୍ଦ୍ର ତରଫରୁ ଆମ ରାଜ୍ୟରେ, ସେଇଟା ଆମ ରାଜ୍ୟର ପ୍ରାପ୍ୟ, ଯିଏ ମନ୍ତ୍ରୀ ହେଲେ ମଧ୍ୟ ସାରା ଭାରତବର୍ଷ ପାଇଁ କରିବାକୁ ତାଙ୍କର ଦାୟିତ୍ୱ ରହିଛି, ତାଙ୍କର ସେଇଟା କର୍ତ୍ତବ୍ୟ, ସେ କରୁଛନ୍ତି। ଓଡ଼ିଶା ପାଇଁ ତ କେହି ଦୟା ଦେଖାଉନାହାନ୍ତି। ଆଉ ସେମିତି ଦେଖିବା ପାଇଁ ଗଲେ କେନ୍ଦ୍ରରେ ଆଉ ବି ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମନ୍ତ୍ରୀ ଅଛନ୍ତି, ସେ ଶିକ୍ଷା ବିଭାଗର ଅଛନ୍ତି, ଆଉ ଅନ୍ୟ ମନ୍ତ୍ରୀମାନେ ଅଛନ୍ତି, ୟୁପିଏ ସରକାରରେ ମଧ୍ୟ ମନ୍ତ୍ରୀମାନେ ଥିଲେ। ତେଣୁ ସେମାନେ ଯେତେବେଳେ ୟୁପିଏ ସରକାରରେ ଥିଲେ ସେତେବେଳେ ମଧ୍ୟ ଓଡ଼ିଶା ପାଇଁ କିଛି ନା କିଛି କାର୍ଯ୍ୟ ସେମାନେ କରୁଥିଲେ, ତାଙ୍କର ଯାହା କର୍ତ୍ତବ୍ୟ ସେମାନେ ସେୟା କରୁଥିଲେ। ସେଥିପାଇଁ ବୋଲି ବିଜେଡି ତାର ନିଜର ସବୁ ପ୍ରକାରର ସ୍ୱାର୍ଥ, ନିଜର ସବୁ ପ୍ରକାରର ଯେଉଁ କହନ୍ତି ଆଇଡିଓଲୋଜି, ତାକୁ ଜଳାଞ୍ଜଳି ଦେଇକରି ବିଜେପିକୁ ସପୋର୍ଟ କରିବାର ଅର୍ଥ କ'ଣ? ତା ମାନେ ତାଙ୍କର କିଛି ଗୋଟେ କମ୍ପଲସନ୍ ଅଛି, ତାଙ୍କର ଭିତରେ କିଛି ଗୋଟେ ଏଭଳି ଘଟଣା ଅଛି ଯେଉଁଥିପାଇଁ କି ବିଜେଡି ଡରିକିରି ବିଜେପିକୁ ଆଖି ବୁଜିକିରି ସମର୍ଥନ କରୁଛି। ଏଇ ଯେଉଁ ଆଜି ପୁଣି ଥରେ ପ୍ରମାଣିତ କରିଦେଲେ ବିଜେଡି ସୁପ୍ରିମୋ ଯେ ବିଜେଡି ବିଜେପି ଏକାଠି ଅଛନ୍ତି, ସେଇଟା କଂଗ୍ରେସ ପାଇଁ ମୁଁ ତ କହିବି ଗୋଟିଏ ଖୁବ୍ ଖୁସିର ଖବର, ଭଲ ଖବର। କାହିଁକିନା ମୁଁ ଓଡ଼ିଶାର ଯେଉଁ ଅଞ୍ଚଳକୁ ଯାଉଛି ପ୍ରଚାର ପାଇଁ, ସବୁଠି ମୁଁ ଲକ୍ଷ୍ୟ କରୁଛି ଯେ ଲୋକମାନେ ସମସ୍ତେ ବିଜେଡିର 24 ବର୍ଷର ଯେଉଁ ଅରାଜକତା, କୁଶାସନ, ସେଥିରେ ସମସ୍ତେ ଅତିଷ୍ଠ ହେଇଯାଇଛନ୍ତି। ସେମାନେ ଅତିଷ୍ଠ ହେଇକିରି ବିକଳ୍ପ ଖୋଜୁଛନ୍ତି ଯେ କିଏ ବିଜେଡିକୁ ରିପ୍ଲେସ୍ କରିବ। ମନେ କିଛି ଲୋକଙ୍କ ମନରେ ହୁଏତ ଥିଲା ଯେ ହୁଏତ ଆମେ ବିଜେପି କଥା ଚିନ୍ତା କରିବା, ଏଇଟା କେତେ ଲୋକଙ୍କ ମନରେ ହୁଏତ ଥିଲା, କିନ୍ତୁ ଆଜି ପ୍ରମାଣିତ ହେଇଗଲା ଯେ ବିଜେଡିର ବିକଳ୍ପ ବିଜେପି ନୁହଁ। ତାହେଲେ ବିଜେଡିର ବିକଳ୍ପ ଆଉ କିଏ? ବିଜେଡିର ବିକଳ୍ପ ହେଉଛି କଂଗ୍ରେସ, ଓଡ଼ିଶା ପାଇଁ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। ତେଣୁ 2024 ହେଉଛି କଂଗ୍ରେସର ବର୍ଷ। ମୁଁ ପୂର୍ବରୁ ମଧ୍ୟ କହି ରଖିଛି କଂଗ୍ରେସଟା ହେଉଛି ଗୋଟେ ମହାସମୁଦ୍ର, ଏ ମହାସମୁଦ୍ରରୁ 2 ବାଲ୍ଟି ପାଣି ନେଇଗଲେ ଏ ସମୁଦ୍ର ଶୁଖିଯିବ ନାହିଁ। ଯେଉଁ ଲୋକମାନେ ଦଳ ଛାଡ଼ିକରି ଯାଉଛନ୍ତି ତାଙ୍କର ତା ଅର୍ଥ କଂଗ୍ରେସର ନୀତି ଆଦର୍ଶ ପ୍ରତି ତାଙ୍କର କୌଣସି ପ୍ରକାରର ଆନ୍ତରିକତା ନଥିଲା, ସେମାନେ କେବଳ ନିଜର କେମିତି ଲାଭ ହେବ ସେଥିପାଇଁ ସେମାନେ କଂଗ୍ରେସ ଦଳରେ ଥିଲେ, ଦେଖିଲେ ଅନ୍ୟ ଦଳରେ ବେଶୀ ଲାଭ ହେବାର ସମ୍ଭାବନା ଅଛି, ଚାଲିଯାଉଛନ୍ତି। ଯେଉଁମାନେ ପ୍ରକୃତରେ କଂଗ୍ରେସର ପ୍ରେମୀ, କଂଗ୍ରେସ ଆଦର୍ଶରେ ବିଶ୍ୱାସ କରନ୍ତି, ସେଥିପାଇଁ କଂଗ୍ରେସ ସଦାବେଳେ ସେମାନଙ୍କର ଦ୍ୱାର ଉନ୍ମୁକ୍ତ କରିକି ରଖିଥାଏ।
କିନ୍ତୁ ଯେଉଁମାନଙ୍କର ପ୍ରକୃତରେ ନୀତି ନାହିଁ, ଆଦର୍ଶ ନାହିଁ, କେବଳ ନିଜ ପାଇଁ ନିଜର ଲାଭ ପାଇଁ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ କଂଗ୍ରେସ ନେଇକରି କାହିଁକି ଦୁର୍ବଳ କରିବ ନିଜକୁ? ଯେଉଁମାନେ ପ୍ରକୃତରେ କଂଗ୍ରେସକୁ ଭଲ ପାଆନ୍ତି, କଂଗ୍ରେସର ନୀତି ଆଦର୍ଶରେ ବିଶ୍ୱାସ କରନ୍ତି, ଯେଉଁମାନେ ଭାବନ୍ତି ଯେ ପ୍ରକୃତରେ ଲୋକଙ୍କର ବିକାଶ ହେବାଟା ହେଉଛି ଗୋଟିଏ ରାଜନୈତିକ ଦଳର କର୍ତ୍ତବ୍ୟ, ଯେଉଁମାନେ ବିଶ୍ୱାସ କରନ୍ତି ଯେ ଭାରତରେ ଗଣତନ୍ତ୍ର ରହିବା ଉଚିତ, ଯେଉଁମାନେ ବିଶ୍ୱାସ କରନ୍ତି ଯେ ମହିଳାମାନଙ୍କୁ ସମ୍ମାନ ଦିଆଯିବା ଉଚିତ, ସେମାନେ କଂଗ୍ରେସରେ ହିଁ ରହିବେ। ଯେଉଁମାନେ ଚାହିଁବେ ଯେ ତାଙ୍କର ନିଜର କ'ଣ ଲାଭ ହେବ, ସେ ତ ଯିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଗଜପତି ଜିଲ୍ଲା ଏପିଏରୁ ଦିଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।